ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ବାଡ଼ିରେ ତ ଭେଣ୍ଡି ଗଛ ଲାଗିଥିଲା, ଆଗରୁ ଦେଖିଥିଲି। ଆଜି ତୋଳା ହେଇଛି, ବିକ୍ରି ହେବ। ଛତୁଆ ଗୋଳେଇ ଖାଇ ଦେଇଥିଲି ଆଉ ଡବା ଡବି ସବୁ ସଫା କରିଥିଲି କାଲି, ତ ତାକୁ ସବୁ ଖୋପ ଦେଇକି ରଖିଦେଉଛି। କାଲି ଆମର ଅଷ୍ଟପ୍ରହରୀ, ତ ଆଜି ଆମର ପୁରା ଫୁଲ୍ ବିଜି। ତାପରେ କାମ ଚାଲିଛି ସବୁ। ଆଉ ଅରୁଆ ଚାଉଳ ଆଗେ ଆଣି ଭାତ ଛଣାରେ ଚଲେଇ ଦେଉଛି, କାହିଁକିନା ଚଲେଇ ଦେଲେ ଖୁଦ ଆଉ କୁଣ୍ଡାକି ପଡ଼ିଯିବ ଆଉ ପାଛୁଡ଼ିବା ପାଇଁ ସୁବିଧା ହେବ, ବେଶୀ କିଛି ବାହାରିବନି। ଅରୁଆ ଚାଉଳକୁ ପାଣିରେ ପକେଇଦେଲି ଆଉ ବିରି ବି ପାଣିରେ ପକେଇଦେଲି। କାଲି ପିଠା ହେବ। ଗାଁକୁ ଦହିବରା ବାଲା ଆସିଥିଲା, ତ ଝିଅକୁ ପଇସା ଦେଲି, ଆଣିଲା, ତ ଦହିବରା ଖାଇଦେଲି। ମସଲା ମସଲି ସବୁ ବାହାର କରିଦେଲି। ଆମର କଖାରୁ ଫୁଲ ପିଠଉ କରିବି ବୋଲି, ତାପରେ ଶାଗ ଭାଜିବି ବୋଲିକି ଭେଣ୍ଡି ଶାଗ ତା ସବୁ ଧୋଇ ଧାଇ ରଖିଦେଇଛି। ପିଠଉ କରୁଛି ଆଉ ଶାଗ ବି ଭାଜି, ଶାଗ ଭଜା ବି ହେଇ ଆସିଲାଣି। ଶାଗ ଭାଜି ସାରିକି ତାପରେ ଆମେ ବସି ପଡ଼ିଲୁ ଖାଇବୁ। ତ ଆମର କାଙ୍କୁଡ଼ି, ଶାଗ ଭଜା ଆଉ ହେଉଛି କଖାରୁ ଫୁଲ ବରା ଆଉ ପଖାଳ ଆଉ ତା ସାଙ୍ଗରେ କଞ୍ଚା ଲଙ୍କା ଆଉ ପିଆଜ। ମନ ଶାନ୍ତି କରି ଆଗେ ଖାଇଦେଲି। ତାପରେ ଖାଇସାରିଲା ପରେ ମୋ ଝିଅ କହିଲା, "ମମି, ମୋ ହାତରେ ଟିକେ ମେହେନ୍ଦି କରିଦିଅ।" ମୁଁ ଗୋଟେ ମେହେନ୍ଦି ତା ହାତ ଟିକେ କରିଦେଲି। ତାପରେ ବିରି ଚାଉଳ ତ ଭେଦେଇ ରଖିଦେଲି ଜାଣିଥିବେ, ତାକୁ ଗୋଟେ ଜାଗାରେ ବଡ଼ ଢାଳିଦେଲି। ସବୁ ମିଶେଇକି ଧୋଇବି, କାହିଁକିନା ବିରିଟା ଚୋପା ନାହିଁ, ବିରି ଚୋପା ଛଡ଼ା ବିରି, ସେଥିପାଇଁ ଗୋଟେ ଜାଗାରେ ମିଶେଇଦେଲି। ଆଉ ବିରି ବହୁତ ହେଇଥିଲା, ତାକୁ ବି ଆମ ଟ୍ୟୁବୱେଲ୍ ପାଖରେ ଚାଖୁଣ୍ଡା ଅଛି, ସେଥିପାଇଁ ଧୋଇଲା ବେଳକୁ ଚାଖୁଣ୍ଡା ଫୁଲ କେତେ ଥର। ମିନି ବ୍ଲଗ୍ ଏଇଠି ରଖିଲି। ପୁଣି ଦେଖା ହେବ ନେକ୍ସଟ ଡେରେ।